ନମସ୍କାର, ସମସ୍ତ ଅଭିଭାବିକାମାନଙ୍କୁ ଆଜିର କ୍ରିୟାକଳାପକୁ ସ୍ୱାଗତ। ଆଜିର କ୍ରିୟାକଳାପ ହେଉଛି ସ୍ୱସ୍ତିକ ଚିତ୍ରରେ ମଞ୍ଜି ସଜାଇବା। ମହାଶୟ, ଭଲ ଭାବରେ ଚିତ୍ରଟିକୁ ଦେଖନ୍ତୁ। ଏଇଠି ହେଉଛି ଆମର ସ୍ୱସ୍ତିକର ଚିତ୍ର। ମୁଁ ଆଗରୁ ଏଇଟାକୁ କାଗଜରେ ଆଙ୍କି ସାରିଛି। ବର୍ତ୍ତମାନ କାମ ହେଉଛି ଆ ଦେହରେ ଅଠା ଲଗେଇ ମଞ୍ଜି ମୁଁ ସଜେଇବି। ଆମର ପୂଜା ହେଲାବେଳେ ନୂଆ ଘର କିମ୍ବା ଦୋକାନ ଘର କାନ୍ଥରେ ଏଇଭଳି ସ୍ୱସ୍ତିକର ଚିହ୍ନ ଆମେ ଅଙ୍କନ କରିଥାଉ। ଏହା ଶୁଭ ବା ମଙ୍ଗଳର ଚିହ୍ନ ଅଟେ। ତେଣୁ ଆଜି ଆମେ ଏହି ସ୍ୱସ୍ତିକରେ ମଞ୍ଜି ଲଗେଇବା କାମଟିକୁ କରିବା। ମୁଁ ଏହି ସ୍ୱସ୍ତିକରେ ମଞ୍ଜି ଲଗେଇବା କାର୍ଯ୍ୟ ପାଇଁ କିଛି ମଞ୍ଜି, ଅଠା, ହାତ ପୋଛିବା ପାଇଁ ଛୋଟ କପଡ଼ା ବା ରୁମାଲ ରଖିଛି। ବର୍ତ୍ତମାନ ମୁଁ ଯେଉଁଭଳି ଭାବରେ ଚିତ୍ରକୁ ଅଙ୍କନ କରିଛି, ସେଇଭଳି ଭାବରେ ମଞ୍ଜି ଲଗାଇବି। ଦେଖନ୍ତୁ ଆପଣମାନେ, ମୁଁ ଏଇ ଚିତ୍ରରେ ଆଗ ଅଠା ଲଗାଉଛି। ଉପରୁ ଏମିତି ତଳକୁ ଆଣି ଏଇପଟକୁ ନେବି, ତାପରେ ଏଠୁ ଆଣି ଏଠି ଅଠା ଲଗାଇଲି। ତାପରେ ଏହି ମଞ୍ଜିକୁ ବର୍ତ୍ତମାନ ମୁଁ ସେଇଥିରେ ଲଗାଇବି। ଦେଖନ୍ତୁ, ଏହି ମଞ୍ଜିକୁ ଆମେ ଠିକ୍ ଏହି ଘରର ବା ଚିତ୍ରର ମଝି ଜାଗାରେ ଲଗାଇବା, ଯେପରିକି ସେଗୁଡ଼ିକ ସବୁ ସୁନ୍ଦର ଭାବରେ ସଜେଇ ହୋଇ ରହିପାରିବ। ତାହେଲେ ଏହି ଚିତ୍ରଟି ଆମକୁ ସୁନ୍ଦର ଦେଖା ମଧ୍ୟ ଯିବ। ଏହି ଚିତ୍ର ପାଇଁକି ଖାଲି ଏଇ ମଞ୍ଜି ଯେ ଲଗାଇବା ସେମିତି କିଛି ନାହିଁ। ଆପଣମାନେ ବିଭିନ୍ନ ପ୍ରକାର ଡାଲିରେ ମଧ୍ୟ ଏହି ଚିତ୍ରକୁ ସଜେଇ ପାରିବେ, ଛୋଟ ଛୋଟ ମଞ୍ଜିରେ ମଧ୍ୟ ୟାକୁ ସଜେଇ ପାରିବେ। ଏଇଭଳି ଆମେ ଗୋଟିଏ ଗୋଟିଏ ମଞ୍ଜିକୁ ହାତରେ ଧରି ସଜେଇବା। ସଜେଇଲା ବେଳେ ଏହି ଚିତ୍ର ବା ଗାରର ବାହାରକୁ ମଞ୍ଜି ଯେପରି ବାହାରି ନ ଆସେ, ସେଥିପ୍ରତି ଧ୍ୟାନ ଦେବା। ତାପରେ ଏଠୁ ଏମିତି ସରିଗଲା ପରେ ଏଠୁ ଆରମ୍ଭ କରିବେ। ପିଲାମାନେ ଏହିପରି କାମରେ ଲାଗିଗଲେ ସେମାନଙ୍କର ମନ ସ୍ଥିର ହୁଏ, ହାତର ମାଂସପେଶୀ ଗୁଡ଼ିକର ବିକାଶ ହୁଏ, ଦୃଷ୍ଟି ଶକ୍ତି ମଧ୍ୟ ବୃଦ୍ଧି ପାଏ। ସେଥିପାଇଁ ଏହି ସବୁ ଛୋଟ ଛୋଟ କ୍ରିୟାକଳାପ ଶିଶୁମାନଙ୍କୁ ଘରେ କରିବାକୁ ଦେବେ। ଶିଶୁମାନଙ୍କୁ କରିବାକୁ ଦେବା ଆଗରୁ ଆପଣମାନେ ନିଜେ ଏହି କ୍ରିୟାକଳାପଟିକୁ ତାଙ୍କ ଆଗରେ କରି ଦେଖେଇବେ, ତାପରେ ତାଙ୍କୁ କରିବାକୁ ଦେବେ। ଦେଖନ୍ତୁ, ଏ ହେଉଛି ଆମର ସ୍ୱସ୍ତିକରେ ମଞ୍ଜି ସଜେଇବା କ୍ରିୟାକଳାପଟି କିପରି ହେଲା, ସମସ୍ତେ ଆପଣ ଦେଖିପାରିଲେ। ଏହି କ୍ରିୟାକଳାପଟିକୁ ଆପଣ ନିଜେ କରିବା ସହିତ ନିଜର ଶିଶୁମାନଙ୍କୁ କରିବା ପାଇଁକି ଦେବେ। ଶିଶୁ କରିଲା ବେଳେ ତାକୁ ସହଯୋଗ କରିବେ। ରହୁଛି,